ଆଚ୍ଛା ସ୍ୱାମୀ ଆଜି ତୁମର ଯାତ୍ରା କେଉଁଠି ପଡ଼ିଛି? मुझे बेंगल जो बटे ଅନଉନ ଟିକେ ହାଇ କରିଦିଅ। हाय ତ ବେଙ୍ଗଲ ଆଜି ତୁମ ପାର୍ଟି ପଳେଇବ। ବେଙ୍ଗଲର କେତେ ଦିନ? बेंगल बर्तमान 5 दिन ହଉ ତମେ ଗୋଟେ ମୋ ପ୍ରଶ୍ନର ଉତ୍ତର ଦିଅନି। कौन करने ଗାଁ ଭଲ ନା ସହର ଭଲ? गाँ बोलो ना କାହିଁ ଗାଁ ଭଲ? गाँ रे भाईचारा थाए सहर रे भाईचारा न थाए ନା निज ଗାଁ पड़ोसी की गाँ रे पड़ोसी माने राति अधर तो पाखर ठिया हेबे गाँ रे पड़ोसी तोर जे पड़ोसी से तोते चिन्हिथिबनी ନା ସେଟା ବି ଭଲ। ଗାଁ ବି ଭଲ ସହର ବି ଭଲ। ଯଦି ଗାଁ ଖରାପ ତାହେଲେ କୁହ କାହିଁକି? गाँ खराब हो ନା ଗାଁ ଯଦି ଭଲ ସହର ଖରାପ ତାହେଲେ କାହିଁକି ଟାଉନର ଏତେ ଟଙ୍କା ଜାଗା ହେଇଯାଉଛି ଲୋକ ତଥାପି ଆସିକି ରହୁଛନ୍ତି? लोक परा बर्तन भाईचारा पाखर दूरे जाऊ चाहूଛନ୍ତି। ନା ଭାଇଚାରା ନୁହେଁ। ଗାଁ ବି ଭଲ ସହର ବି ଭଲ। ଗାଁର ସହରର ଏକା ଏକା ରହିଲେ ବି କିଏ କୁଆଡ଼େ ଗଲା ନ ଗଲା କ'ଣ ଖାଇଲା କିଛି କେହି ବୁଝିବାର ନାହିଁ। କିନ୍ତୁ ଗାଁର ମାନେ ଧର ତା ବୋଉ ଗୋଟେ ଜିନ୍ସ ପିନ୍ଧିଦେଇଛି ତାହେଲେ ସେକୁ ନେଇ ଆଲୋଚନା ସବୁ କଥା ଗାଁର ମାନେ ଏଇଟା ଇଏ କିନ୍ତୁ ସହର ଏଇଟା ଭଲ। ସହରର ଷ୍ଟେସନ ପାଖ ବସଷ୍ଟାଣ୍ଡ ପାଖ ଡାକ୍ତରଖାନା ପାଖ ସବୁ ପାଖ। ଗାଁର କିନ୍ତୁ ପଲ୍ୟୁସନଟା ଗାଁର ନାହିଁ ନ୍ୟାଚୁରାଲ ପବନ ସେଥିପାଇଁ ଗାଁ ବି ଭଲ। ତ ସବୁ ସମାନ ଦେଖିକି ଏ କଲେ ସବୁ ଭଲ ନା କିଛି କହୁଛ ତମେ? ନା କହୁନ ତମ ମତ କ'ଣ କୁହ? ନା ମୋ ମତରେ ଗାଁ ଭଲ। ଗାଁଟା 80% ଭଲ ସହରଟା 20% 20% ଭଲ। ସାଙ୍ଗମାନେ ଆପଣ କହିବେ ମୋ କଥା ଠିକ୍ ନା ତାଙ୍କ କଥା ଠିକ୍ ନା? ମୋତେ ଗାଁ ବି ଭଲ ଲାଗେ। ଗାଁରେ ମିଶିକି ରହିବା ପାଇଁ ଭଲ ଲାଗେ। ଗାଁର ପାଣି ପବନ ଗାଁର ସବୁ ମୋତେ ଭଲ ଲାଗେ। କିନ୍ତୁ ଟାଉନକୁ ବି ଆମେ ଛାଡ଼ିପାରିବାନି। କିନ୍ତୁ ବାହାରେ ସହରର ଛୁଆମାନେ ଆଜିକାଲି ପଢ଼ୁଛନ୍ତି ଡାକ୍ତରଖାନା ପାଖ ସବୁ ପାଖ ଯେହେତୁ ଟାଉନ ବି ଭଲ ଲାଗେ। ସେଇଥିପାଇଁ ଆପଣଙ୍କର ମତ କ'ଣ ଆପଣ ଜଣେଇବେ। କ'ଣ ବାଇ ବାଇ କରିଦିଅ ଟିକେ। ବାଏ ବାଏ।